ନମସ୍କାର ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଦେଇଥିବେ ପ୍ଲସ୍ ଟୁର ଏକ୍ଜାମ୍ ଏବଂ ଆପଣମାନେ ଅପେକ୍ଷା କରିଥିବେ ଆପଣଙ୍କ ପ୍ଲସ୍ ଟୁର ଏକ୍ଜାମ୍ଟି କେବେ ଆସିବ। ତ ବର୍ତ୍ତମାନ ପ୍ଲସ୍ ଟୁ ଏକ୍ଜାମ୍କୁ ନେଇକି ଗୋଟେ ବହୁତ ବଡ଼ ଅପଡ଼େଟ୍, ଗୋଟେ ବହୁତ ବଡ଼ ନ୍ୟୁଜ୍ ଆସୁଛି, ଯାହାକି ମୁଁ ଆଜି ଆପଣମାନଙ୍କୁ ବତେଇବାକୁ ଯାଉଛି। ତ ଚାଲନ୍ତୁ ଭିଡ଼ିଓଟିରେ ଜାଣିନେବା କି ଆପଣଙ୍କ ପ୍ଲସ୍ ଟୁ ଏକ୍ଜାମ୍ ରେଜଲ୍ଟ କେବେ ଆସିବ। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିନେଉଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତାପରେ ଯଦି ଆପଣ ସବସ୍କ୍ରାଇବ୍ କରିସାରିଲେ ତାହେଲେ ଏହି ଭିଡ଼ିଓଟିକୁ ନିହାତି ସାଙ୍ଗସାଥିମାନଙ୍କ ସହ ସେୟାର୍ କରିଦିଅନ୍ତୁ, ସେମାନେ ମଧ୍ୟ ଏହି ଭିଡ଼ିଓ ବିଷୟରେ ଜାଣିପାରିବେ ଏବଂ ଆପଣଙ୍କ ପ୍ଲସ୍ ଟୁ ଏକ୍ଜାମ୍ ରେଜଲ୍ଟ କେବେ ଆସିବ ତା ବିଷୟରେ ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିଦେବା। ବର୍ତ୍ତମାନ ଆପଣଙ୍କୁ ଯେଉଁ ନ୍ୟୁଜ୍ଟି ଆସିଛି ତା ହାୟର ସେକେଣ୍ଡାରୀ ଏଜୁକେସନ୍ କାଉନସିଲ୍ ତରଫରୁ ଆସୁଛି, ଯିଏକି ଯାହାକୁ କି ଆମେ CHSE ବୋଲି କହିଥାଉ। ତ ବର୍ତ୍ତମାନ ଏହି ତରଫରୁ ଗୋଟେ ବହୁତ ବଡ଼ ନ୍ୟୁଜ୍ ଆସିଛି, ଆପଣଙ୍କ ଏକ୍ଜାମ୍ର ରେଜଲ୍ଟ ବହୁତ ଶୀଘ୍ର ପ୍ରକାଶ ପାଇବାକୁ ଯାଉଛି। ତ ଆପଣଙ୍କର ଯେଉଁ ଏକ୍ଜାମ୍ର ରେଜଲ୍ଟ ବାହାରିବ ଆପଣଙ୍କୁ ଦୁଇ ପ୍ରକାରରେ ବାହାରିବ। ଆପଣଙ୍କର ସାଇନ୍ସର ରେଜଲ୍ଟ ସର୍ବପ୍ରଥମେ ବାହାରିବ ଏବଂ ତାପରେ କମର୍ସ ଆଉ ଆର୍ଟସର ରେଜଲ୍ଟ ବାହାରିବ। ତ ଏହିଭଳି ଭାବରେ ଆପଣଙ୍କର ରେଜଲ୍ଟ ବାହାରିବ ଏବଂ ଏଠାରେ ଗଣମାଧ୍ୟମଙ୍କ ଅନୁସାରେ ଏଠାରେ ଆମେ ଜାଣିବା କି ଆପଣଙ୍କର ଯେଉଁ ରେଜଲ୍ଟ ବାହାରିବ ସାଇନ୍ସର ରେଜଲ୍ଟ ଏହି ମାସର ପ୍ରଥମ ସପ୍ତାହରେ ବାହାରିବ। ମାନେ ଏଇଟା ତ ଆମର ହୋଇଗଲା ମଇ ମାସ, ଜୁନ୍ ମାସର ପ୍ରଥମ ସପ୍ତାହରେ ବାହାରିବ ଏବଂ ଆପଣଙ୍କର ଦ୍ୱିତୀୟ ସପ୍ତାହରେ କମର୍ସ ଆଉ ଆର୍ଟସର ରେଜଲ୍ଟ ବାହାରିବ। ତ ବର୍ତ୍ତମାନ ବହୁତ ବଡ଼ ଯେଉଁ ଅପଡ଼େଟ୍ ଆସିଲା ଆପଣମାନଙ୍କୁ ମୁଁ କହିଲି କି ଆପଣଙ୍କ ଏକ୍ଜାମ୍ର ରେଜଲ୍ଟ କେବେ ବାହାରିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର୍ ଏବଂ ସବସ୍କ୍ରାଇବ୍ କରିଦେବେ ଏବଂ ଏହି ଭିଡ଼ିଓକୁ ନିହାତି ନିଜ ସାଙ୍ଗସାଥୀମାନଙ୍କ ସହ ସେୟାର୍ କରିବେ, ସେମାନେ ମଧ୍ୟ ଏହି ବହୁତ ବଡ଼ ଅପଡ଼େଟ୍ ବିଷୟରେ ଜାଣିପାରିବେ ଏବଂ ଜାଣିପାରିବେ କି ଆପଣଙ୍କର ଏକ୍ଜାମ୍ର ରେଜଲ୍ଟ କେବେ ବାହାରିବ। ଏମିତି ଯଦି ଭିଡ଼ିଓ ପାଇବା ଚାହୁଁଛନ୍ତି ଏବଂ ଜାଣିବା ପାଇଁ ଚାହୁଁଛନ୍ତି କି ଆପଣଙ୍କର ରେଜଲ୍ଟ ଡେଟ୍ ଏକ୍ଜାକ୍ଟ ଡେଟ୍ରେ କେବେ ଆସିବ ଏବଂ କେମିତି ଭିଡ଼ିଓ ଦେଖାଯାଏ, ମାନେ ଆପଣଙ୍କର ରେଜଲ୍ଟ ଦେଖାଯାଏ, ତ ସେମିତି ବିଷୟରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ କମେଣ୍ଟରେ କୁହନ୍ତୁ, ମୁଁ ଆପଣମାନଙ୍କ ପାଇଁ ନିଶ୍ଚୟ ଭିଡ଼ିଓ ବନେଇଦେବି କି ଆପଣମାନେ କେମିତି ଆପଣଙ୍କ ରେଜଲ୍ଟ ନିଜର ମୋବାଇଲ୍ ସାହାଯ୍ୟରେ ଥାଉ କିମ୍ବା ବିନା ଇଣ୍ଟରନେଟ୍ରେ ବି ଦେଖିପାରିବେ। ତ ଏ ଭିଡ଼ିଓରେ ଏତିକି, ଦେଖାହେବା ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।